ଜୟ ଜଗନ୍ନାଥ। ଦେଖ, ଇଏ ଯେଉଁ ଲଗଉ ଲଗଉ ଖସି ପଡ଼ିଲା, ଏଥିରୁ ମୋର ଗୋଟେ ଷ୍ଟୋରି ମନେ ପଡ଼ିଗଲା। ଏବେ ତ ସ୍କୁଲରେ ବହୁତ ସାରା ପ୍ରୋଜେକ୍ଟ କାମ ଦେଉଛନ୍ତି କରିକି ଆଣିବା ପାଇଁ, ଆଉ ସିଏ ବି କମ୍ପଲସରି ପୁରା ତମକୁ ନେବାକୁ ପଡ଼ିବ, କାହିଁକି ନା ସେଥିରୁ ତମକୁ ମାର୍କ ମିଳିବ। ମୋ ଟାଇମ୍ରେ ବି ଏ ପ୍ରୋଜେକ୍ଟ କାମ ଥିଲା, କିନ୍ତୁ ମୁଁ ଗାଁ ସ୍କୁଲରେ ପଢ଼ିଛି। ଗାଁରେ ଏଗୁଡ଼ାକ ସବୁ ଏତେ ସିରିୟସଲି ନିଅନ୍ତିନି ଆଉ କୁହନ୍ତି କି ଏଇ ଫାଲତୁ ଜିନିଷରେ ଖର୍ଚ୍ଚ ବର୍ଚ୍ଚ ଆମେ କିଛି କରିପାରିବୁନି। ମୋ କଲେଜ ଟାଇମ୍ରେ ଆମ କଲେଜରେ ଏକ୍ଜିବିସନ୍ ଥିଲା। ଆମ ଟିଚର କହିଥିଲେ କି ସେଥିପାଇଁ ତମକୁ ନିଜ ମନରୁ 10ଟା ପ୍ରଡକ୍ଟ ତିଆରି କରିକି ଆଣିବା ପାଇଁ ପଡ଼ିବ। ଗୋଟେ ଥିମ୍ ରହିବ, କିନ୍ତୁ ଡିଜାଇନ୍ ସବୁ ଅଲଗା ହେଇଥିବ, କିନ୍ତୁ କମ୍ପଲସରି ତମକୁ 10ଟା ହିଁ ତିଆରି କରିକି ଆଣିବା ପାଇଁ ପଡ଼ିବ। ଯିଏ ବି ଭଲ କରିବ, ତାକୁ ତ ଭଲ ମାର୍କ ମିଳିବ ହିଁ ମିଳିବ, ଆଉ ବାହାରୁ କିଛି ଗେଷ୍ଟ ଆସିବେ, ସେ ଦେଖିକି ବି କିଛି କିଣିକି ବି ନେଇପାରିବେ, ଆଉ ତମ ନାଁ ବି ହବ। ସମସ୍ତେ ପୁରା ଲାଗି ପଡ଼ିଲେ, ଯେମିତିକି ଆମେ ଏମିତି କ'ଣ ତିଆରି କରିବୁ ଯେମିତିକି ଆମେ ହିଁ ଫାଷ୍ଟ ହବୁ। ତ ସେଇଟା ତ ଯେମିତି ହେଲେ ସମସ୍ତେ ତ ଭାବିବେ ନା। ସେମିତି ମୁଁ ବି ବହୁତ ଭାବି ଭାବି ଲାଷ୍ଟକୁ ମୁଁ ଭାବିଲି କି ୱାଟର ଫାଉଣ୍ଟେନ୍ ମୁଁ ତିଆରି କରିବି ବୋଲି। ଆଉ ମୁଁ କେବେ ବି କରିନି, ମୁଁ ଫାଷ୍ଟ ଟାଇମ୍ ହିଁ ୱାଟର ଫାଉଣ୍ଟେନ୍ ତିଆରି କରିବି। ଆର ଅଧା ଷ୍ଟୋରି ମୁଁ ମୋର ଆଉ ଗୋଟେ ଭିଡ଼ିଓରେ କହିବି। ତମେ ଖାଲି ତିନି ଠାକୁରଙ୍କୁ ଦେଖ, ଏ ଡ୍ରେସ୍ ଆଉ ଅଳଙ୍କାର ଆଉ ମୁକୁଟ ପିନ୍ଧି ସୁନ୍ଦର ଦେଖାଯାଉଛନ୍ତି ମୋ ତିନି ଠାକୁରେ। ମୋରି ନଜର ନ ଲାଗୁ। ଡେରି ନକରି ଜୟ ଜଗନ୍ନାଥ କମେଣ୍ଟ କର।